ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ଶ୍ରମ କାର୍ଯ୍ୟାଳୟ ଘେରାଉ ଓ 4 ଦଫା ଦାବିପତ୍ର ପ୍ରଦାନ। ନିର୍ମାଣ ଶ୍ରମିକ ମହାସଂଘର ନେତୃତ୍ୱରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ନିର୍ମାଣ ଶ୍ରମିକମାନେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ଛକ ଦେଇ ବିଭାଗୀୟ ଶ୍ରମ ଆୟୁକ୍ତ, ଜିଲ୍ଲାପାଳ ରାୟଗଡ଼ା ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ରାୟଗଡ଼ାଙ୍କୁ ଏକ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଶ୍ରମିକ ନେତାମାନେ ନିଜ ନିଜ ଅଭିଭାଷଣରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଚାଲିଥିବା ମନମୁଖୀ କାର୍ଯ୍ୟକଳାପ ଏବଂ ଅରାଜକତା ସମ୍ପର୍କରେ କଟୁ ସମାଲୋଚନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ପାତ୍ର ସେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଜଣେ ନିର୍ମାଣ ଶ୍ରମିକ ସହାୟତା ପାଇବା ପାଇଁ ହେଲେ ପ୍ରତିବର୍ଷ ଠିକ୍ ସମୟରେ ନବୀକରଣ କରିବାକୁ ପଡ଼ିଥାଏ। ଓପେନ୍ ପୋର୍ଟାଲ ହେବା ପରେ ଜଣେ ନିର୍ମାଣ ଶ୍ରମିକ ମୋ ସେବା କେନ୍ଦ୍ରରେ ନବୀକରଣ ଦାଖଲ କଲା ପରେ ସେହି ନବୀକରଣକୁ ମଞ୍ଜୁର ନ କରି ବର୍ଷ ବର୍ଷ ପର୍ଯ୍ୟନ୍ତ ଶ୍ରମ କାର୍ଯ୍ୟାଳୟଠାରେ ପଡ଼ି ରହୁଛି, ଯଦ୍ୱାରା ନିର୍ମାଣ ଶ୍ରମିକଟି ତାର ସମସ୍ତ ପ୍ରକାର ସହାୟତା ପାଇବାରୁ ବଞ୍ଚିତ ଅଛି। ସେଥିପାଇଁ ସମ୍ପୃକ୍ତ ଅଧିକାରୀ ହିଁ ଦାୟୀ ରହିବେ ବୋଲି ଶ୍ରୀ ପାତ୍ର ସେ ତାଙ୍କ ଅଭିଭାଷଣରେ କହିଥିଲେ। ମହାସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ ଚିତ୍ତରଞ୍ଜନ ରାଉତରାୟ ଏବଂ ଶ୍ରୀ ଭବାନୀ ଶଙ୍କର ଜେନା ତୀବ୍ର ସମାଲୋଚନା କରି କହିଥିଲେ ଯେ ଯେଉଁ ଅଧିକାରୀମାନେ କାମ ନ କରିକି ଏଠାରେ ଆଇନ ଦେଖାଉଛନ୍ତି, ସେଭଳି ଅଧିକାରୀ ଏଠାରୁ ତୁରନ୍ତ ବଦଳି ହୋଇ ପଳାଇବା ଦରକାର ବୋଲି ମହାସଂଘ ତରଫରୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଚେତାବନୀ ଦେଇଥିଲେ। ମହାସଂଘର ମୁଖ୍ୟ ଦାବି ଏହିକି ଯେ ନବୀକରଣ ଠିକ୍ ସମୟରେ କରାଯାଉ, ସମ୍ପୃକ୍ତ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ବନ୍ଦ କରାଯାଉ। କୋଭିଡ ସହାୟତା ରାଶି ଜଣେ ନିର୍ମାଣ ଶ୍ରମିକ 3000 ଟଙ୍କା ହିସାବରେ 2500 ଶ୍ରମିକଙ୍କର ପ୍ରାୟ 70-80 ଲକ୍ଷ ବଳକା ରହିଯାଇଅଛି, ତାହା ତୁରନ୍ତ ପେମେଣ୍ଟ କରାଯାଉ। ଏହି ଅବସରରେ ପ୍ରାୟ 700-800 ନିର୍ମାଣ ଶ୍ରମିକ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକଳାପକୁ ସଫଳ କରିବା ପାଇଁ ମହାସଂଘର ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, କୋଷାଧ୍ୟକ୍ଷ ଶ୍ରୀ ଗଣେଶ ଭୂମିକା, ଶ୍ରୀ ଅଜୟ ବେନିଆ, ସୁନ୍ଦରରାଓ କାଡ୍ରକା, ମାଧବା ଗରଡ଼ା, ଏ କିରଣ କୁମାର ବାଙ୍କିର, କାଣ୍ଟା ଗଜେନ୍ଦ୍ରା ଅନେକ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।